ତ ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆକ୍ଚୁଆଲି ଟପିକ୍ଟା ହେଉଛି ଯେ ଆପଣ ଯଦି ଜିଓ ଫାଇବର ଆପଣଙ୍କ ଘରେ ଅଛି ଆଣ୍ଡ ଆପଣ ଯଦି ବିଲ୍ ପେମେଣ୍ଟ ନ କରୁଛନ୍ତି, ତାହେଲେ ସେଇଟା କ'ଣ ହେବ? ଆଉ ଯଦି ଆପଣ ଚାହୁଁଛନ୍ତି କି ଆପଣ ବିଲ୍ ପେମେଣ୍ଟ କରିକି ଆପଣ ରଖିବା ପାଇଁ, ତାହେଲେ ତା'ର କେମିତି କ'ଣ ପ୍ରୋସିଡ଼ିଓର ଆଣ୍ଡ ଯଦି ନ କରିବିଛନ୍ତି ଆଉ କେମିତି କ'ଣ ଫାଇନ୍ ଲାଗୁଛି ଏବଂ ଯଦି ପେମେଣ୍ଟ ବି ନ କରୁଛନ୍ତି ଟୋଟାଲି, ତାହେଲେ କ'ଣ ଆପଣଙ୍କ ଉପରେ କିଛି କେସ୍ ବେସ୍ ବଗେରା କିଛି ହେବ କି? ତ ସେଇ ବିଷୟରେ ଆଲୋଚନା କରିବା। ତ ତା ପାଇଁ ଜାରି ରୁହନ୍ତୁ ବ୍ଲଗ୍ରେ। ତ ଆକ୍ଚୁଆଲି ଯଦି ଜିଓ ଫାଇବର ଯେଉଁଟା ଆପଣଙ୍କର ରହୁଛି, ସେଗୁଡ଼ା ସବୁ ପୋଷ୍ଟପେଡ଼୍ରେ ହିଁ ରହୁଛି। ତ କ'ଣ ହେଉଛି ନା, ପ୍ରଥମେ ଆପଣଙ୍କର ପେମେଣ୍ଟ କିଛି ସିକ୍ୟୁରିଟି ଚାର୍ଜ ରହିଯାଏ, ବଟ୍ ବେଳେବେଳେ ଆପଣଙ୍କର କିଛି ସିକ୍ୟୁରିଟି ଚାର୍ଜ ରୁହେ ନାହିଁ। ଆଣ୍ଡ ମୋ କ୍ଷେତ୍ରରେ ତ ରହିନଥିଲା କିଛି। ତ ସେଇଥିପାଇଁ କ'ଣ ହେଉଥିଲା ନା, ଯେତେବେଳେ ମୋର ମୁଁ ପ୍ରଥମ 6 ମନ୍ଥରେ ଗୋଟେ ପ୍ଲାନ୍ ନେଇଥିଲି, ତା ସହିତ ମୋର ଜିଓ ଫାଇବର ବକ୍ସ ଫ୍ରି ଥିଲା। ଯଦି ଆପଣ 3 ମନ୍ଥ କିମ୍ବା 2 ମନ୍ଥରେ ଏମିତି ନେଉଛନ୍ତି ପ୍ଲାନ୍, ତାହେଲେ ଆପଣଙ୍କୁ ଜିଓ ଫାଇବର ଚାର୍ଜ ଦେବାକୁ ପଡ଼ିବ। ଆଉ ଯଦି 6 ମନ୍ଥର ନେଉଛନ୍ତି, ତାହେଲେ କିଛି ଚାର୍ଜ ଦେବାକୁ ପଡ଼ିବ ନାହିଁ, କାହିଁକିନା ତାଙ୍କର ଅଧିକା ପ୍ଲାନ୍ରେ ତାଙ୍କର ଫାଇବର ଇଏ ଥାଏ, ମାନେ ମାଗଣା ହିଁ ଥାଏ। ତାପରେ ଯେତେବେଳେ ସେମାନେ କ୍ୟାନସେଲେସନ୍ କରିବ ଆପଣ, ତାହେଲେ ସେମାନେ ଆସିକି ଆପଣଙ୍କର ବକ୍ସ ନେଇକି ପଳେଇଯିବେ। ଆଉ ଯଦି ତା ଭିତରେ ଆପଣ 6 ମନ୍ଥର ଆପଣଙ୍କର ପ୍ଲାନ୍ ଅଛି, ବଟ୍ ତାପରେ ଆପଣ କିଛି ପ୍ଲାନ୍ ଆଡ଼୍ କରୁଛନ୍ତି, ତାହେଲେ ଆପଣଙ୍କର ଏଗୁଡ଼ା ରେଗୁଲାର ବେସିସ୍ରେ ଚାଲି ରହିବ। ଯେମିତିକି ଆପଣ 6 ମନ୍ଥର ପ୍ଲାନ୍ ରଖିଲେ, ତାପରେ 3 ମନ୍ଥ ରଖିଲେ କିମ୍ବା 2 ମନ୍ଥ କିମ୍ବା 1 ମନ୍ଥ, ଯାହା ବି ରଖନ୍ତୁ, ସେ ସିରିଏଲ୍ ୱାଇଜ୍ ରହି ରହିଯିବ। ତା ଭିତରେ ଯଦି ଆପଣ ଗ୍ୟାପ୍ ରଖୁଛନ୍ତି, ତାହେଲେ କ'ଣ ହେବ କି ତା ଭିତରେ ଆପଣଙ୍କର ଫାଇନ୍ଟା ଲାଗିଯିବ। ଆଉ ଫାଇନ୍ ଲାଗିବ ମାନେ ଯଦି 2 ଦିନ କି 3 ଦିନ ରହିଲା, 60 ଟଙ୍କା, 70 ଟଙ୍କା ଏମିତି ଲାଗିଯିବ। ନେକ୍ସଟ, ଯଦି ଆପଣ କହୁଛନ୍ତି କି ମୁଁ ମୋର 6 ମନ୍ଥର ପ୍ଲାନ୍ ପରେ ପରେ ମୁଁ କିଛି ଦିନ ୟୁଜ୍ କଲିନି, ବଟ୍ ଜିଓ ଫାଇବର ଚାଲୁ ରହିଲା, ମୁଁ ଆଉ ବନ୍ଦ କରିପାରିଲିନି। ଆଣ୍ଡ ବନ୍ଦ କେମିତି କରାଯାଏ ନା, ଆପଣଙ୍କୁ କଲ୍ କରିବାକୁ ପଡ଼ିବ ଜିଓ ଫାଇବର କଷ୍ଟମର କେୟାର ସର୍ଭିସ୍। ତାଙ୍କୁ ବନ୍ଦ କରିବାକୁ ହେଲେ ସେମାନେ ପାରମାନେଣ୍ଟଲି ବନ୍ଦ କରିଦେବେ ଆଉ ଟୋଟାଲି ଆପଣଙ୍କର ବକ୍ସ ଆସିକି ନେଇଯିବେ। ଆଣ୍ଡ ସେକେଣ୍ଡ କଥା ହେଲା, ଯଦି ଆପଣ ପେମେଣ୍ଟ ନ କରୁଛନ୍ତି ଟୋଟାଲି, 6 ମନ୍ଥର ପ୍ଲାନ୍ ସରିଲା ପରେ ଯଦି ଆପଣ ପେମେଣ୍ଟ ନ କରୁଛନ୍ତି, କ'ଣ ଆପଣଙ୍କ ଉପରେ ଫାଇନ୍ ବଗେରା ଲାଗିବ? ତ ଆକ୍ଚୁଆଲି ହଁ, ଲାଗିପାରେ। ଯେତେବେଳେ ଆପଣଙ୍କର ଟାଇମିଂ ଦେଇଥିବେ କି 25 ନଭେମ୍ବର କିମ୍ବା ଯେକୌଣସି ଲିମିଟ୍ ଦେଇଥିବେ, ସେ ଲିମିଟ୍ ପରେ ଡ୍ୟୁ ଡେଟ୍ ଏତେ, ତାପରେ ଯଦି ଆପଣ ପେମେଣ୍ଟ କରୁଛନ୍ତି, ଏମିତି ତାଙ୍କର 2% ତାଙ୍କର ଅଧିକା ଚାର୍ଜେସ୍ ଲାଗିଯାଏ। 2% ତାଙ୍କର ଗୋଟେ ଏଗ୍ରିମେଣ୍ଟରେ ଥାଏ, ସେ 2% ଉପରେ ଲାଗେ। ଯଦି ଆପଣଙ୍କର 100 ଟଙ୍କା ଭିତରେ ଫାଇନ୍ ଆସୁଛି, ତାହେଲେ ଆପଣଙ୍କୁ 100 ଟଙ୍କା ଚାର୍ଜେସ୍। ଯଦି 470 ଟଙ୍କା ଆପଣଙ୍କର ରହୁଛି ଯେଉଁ ଜିଏସ୍ଟି ବଗେରା ଲାଗିକି, ତାହେଲେ ଆପଣଙ୍କର 100 ଟଙ୍କା ଗୋଟେ ଲାଗିଯାଉଛି ସେଥିରେ ଚାର୍ଜେସ୍। 100 ଟଙ୍କା ଲାଗିଗଲା ତ ଆପଣଙ୍କର 570 ଟଙ୍କା ହେଇଯାଉଛି ଏମିତି। ତା ଉପରକୁ ଯଦି ହେଉଛି, ତା ଉପରକୁ ସେମାନେ ତାଙ୍କର ଚାର୍ଜେସ୍ ଲଗାଇବେ ରେପିଡ଼ ୱାଇଜ୍। ଆଉ ଯଦି ଆପଣ ଏଇ ଟାଇମ୍ରେ ଟୋଟାଲି ଆପଣ କହୁଛନ୍ତି ଯେ ମୋର ଲାଗିଯାଉ ଚାର୍ଜେସ୍, ବଟ୍ ମୁଁ ଦେବି ନାହିଁ, ଏମିତି ବି ଅଛନ୍ତି। ଯଦି ଆପଣ ନ ଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଆପଣଙ୍କର କନେକ୍ସନ୍ ଅଛି, ତାକୁ ଟୋଟାଲି ସସ୍ପେଣ୍ଡ କରିଦିଆଯିବ। ଆଉ ଏମିତି କିଛି ନାହିଁ ଯେ ଯେଉଁଥିରେ କି ଆପଣଙ୍କ ଉପରେ ବହୁତ ବଡ଼ କେସ୍ ହେଇଯିବ, ଯେ ଆପଣଙ୍କୁ ପୋଲିସ ବଗେରା ଆସିକି ଧରିବେ, ସେମିତି କିଛି ଇସ୍ୟୁ ନାହିଁ ଜିଓରେ। ଆଣ୍ଡ ଆପଣ କ'ଣ କରିବେ ନା, ଯଦି ଆପଣ ଚାହୁଁନାହାନ୍ତି, ତାହେଲେ ଆପଣ ଟୋଟାଲି କ୍ୟାନସେଲେସନ୍ ମାରିଦିଅନ୍ତୁ, ପାରମାନେଣ୍ଟଲି କ୍ୟାନସେଲେସନ୍ ମାରିଦିଅନ୍ତୁ। ସେମାନେ ଆସିବେ, ଆପଣଙ୍କର ବକ୍ସ ନେଇକି ପଳେଇବେ। ଆଉ ଆପଣ ଯେମିତି ମାଇ ଜିଓରେ ଆକ୍ସେସ୍ କରିପାରୁଥିଲେ, ଯେମିତିକି ଆପଣ କେମିତି କ'ଣ ଇଣ୍ଟରନେଟ୍ ଆକ୍ସେସ୍ କରିବେ, ସେମିତି କିଛି ପ୍ଲାନ୍, ନୋ ଆକ୍ଟିଭ୍ ପ୍ଲାନ୍ କି ସସ୍ପେଣ୍ଡେଡ଼ ଯେମିତି ଦେଖାଉଥିଲେ, ସେଗୁଡ଼ା କିଛି ଦେଖେଇବନି। ଯେମିତି ଆପଣଙ୍କର ନନ୍ ଜିଓ ସିମ୍ ଥିଲା, ଆପଣ ମାଇ ଜିଓ ଆପ୍ଲିକେସନ୍ ଅନ୍ କରିପାରିବେନି, କାରଣ ତା ପାଇଁ ମାଇ ଜିଓ ସିମ୍ ଦରକାର କିମ୍ବା ଜିଓ ଫାଇବରର ଲ୍ୟାଣ୍ଡଲାଇନ୍ ନମ୍ବର ଦରକାର। ସେମିତି ଆପଣଙ୍କର ଟୋଟାଲି କ୍ୟାନସେଲ୍ ହେଇଯିବ। ଆପଣ ମାଇ ଜିଓ ଆପ୍ଲିକେସନ୍ ଅନ୍ କରିପାରିବେନି। ଟୋଟାଲି ସେମାନେ ପାରମାନେଣ୍ଟଲି କ୍ୟାନସେଲ୍ କରିଦେବେ। ଲାଷ୍ଟରେ ଗୋଟେ ଓଟିପି ମାଗିବେ, ସେ ଓଟିପି ଆପଣ ଦେଇଦେବେ, ତାପରେ ଆପଣଙ୍କର ଟୋଟାଲି କ୍ୟାନସେଲେସନ୍ ହେଇଯିବ। ଆଉ ସେଥିରେ ଯେଉଁ ଫାଇନ୍ଟା ଲାଗିଥିବ, ସେଗୁଡ଼ା ବି ଆପଣଙ୍କ ପାଖରେ ନେବେନି, ସବୁ ମାଫ କରିଦେବେ, ୱାନ୍ ଟାଇପ୍ ଅଫ୍ ଭାବି ଦିଅନ୍ତୁ। ତାପରେ ଆପଣ ଯଦି ଆଉ ଥରେ ଚାଲୁ ରଖିବାକୁ ଚାହୁଁଛନ୍ତି, ତାହେଲେ ଆଉ ଥରେ ନ୍ୟୁ କନେକ୍ସନ୍ କରିପାରିବେ, ନୋ ପ୍ରୋବ୍ଲେମ୍। ଆଣ୍ଡ ତାପରେ ଯଦି ଆପଣ ଚାହୁଁଛନ୍ତି କି ମୁଁ ସେଇ ବକ୍ସଟାକୁ ରଖିବି ଆଣ୍ଡ ଆଉ ଥରେ ୟୁଜ୍ କରିବି, କରିପାରିବେ, ବଟ୍ ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ। ଯେତେ ଦିନ ଆପଣ ଚାଲୁ ବି ରହିଥିବ, ତାପରେ ସସ୍ପେଣ୍ଡେଡ଼ କରିଦେଲା ପରେ ଯେତିକ ଚାର୍ଜେସ୍ ଡ୍ୟୁ ଟାଇମ୍ କିମ୍ବା ଡ୍ୟୁ ଆପଣଙ୍କର ପଇସା ଲାଗିଥିବ, ସେ ପଇସାଟା ଆପଣଙ୍କୁ ଦେବାକୁ ପଡ଼ିବ ବାଉଣ୍ଡ। ଆଉ ନଦେଲେ ଆପଣଙ୍କର ସେଟା ଚାଲୁ ହିଁ ହେବନି। ପଇସା ଦେଲା ମାତ୍ରକେ ସେମାନେ ସାଙ୍ଗେ ସାଙ୍ଗେ ହିଁ ସବୁ କିଛି ଠିକ୍ଠାକ୍ କରିଦେବେ। ସବୁ କିଛି କଲ୍ ଟୁ କଲ୍ ରହୁଛି। ଆପଣଙ୍କର କିଛି ହୋମ୍ ଭିଜିଟ୍ କରିବେନି, ଆଧାର କାର୍ଡ଼ ଫାଧାର କାର୍ଡ଼ କିଛି ଦେଖିବେନି। ଯାହା ସେଇ ୱାନ୍ ଟାଇମ୍ ହେଇଥିବ, ସେଇଟା ହିଁ ଦେଖିବେ। ଆପଣଙ୍କୁ କିଛି ଲାଷ୍ଟ 4 ଡିଜିଟ୍ ଏମିତି ନମ୍ବର କିମ୍ବା ଆପଣଙ୍କର ଆଧାର କାର୍ଡ଼ ନମ୍ବର ମାଗିବେ, ଆପଣଙ୍କ ନାଁ କ'ଣ, ବାପାଙ୍କ ନାଁ କ'ଣ, ଏଗୁଡ଼ା ମାଗିବେ, ତାପରେ ଆପଣଙ୍କର ଆକ୍ଟିଭେସନ୍ କରିଦେବେ। ତ ଏମିତି ୱରିଡ୍ ହେବାର କିଛି ନାହିଁ ଯେ ମୁଁ ଯଦି ପେମେଣ୍ଟ ନ କରୁଛି, ତାହେଲେ ମୋର କ'ଣ ହେବ। ସେମିତି କିଛି ୱରିଡ୍ ହେବାର ନାହିଁ। ବିନ୍ଦାସ ପୁରା ରୁହନ୍ତୁ। ଆଣ୍ଡ ଯଦି ବି ଆପଣ ଦେଖନ୍ତୁ, ଯଦି ସିମ୍ ବି ଏମିତି ନେଉଛନ୍ତି, ଜିଓର ପୋଷ୍ଟପେଡ଼୍ ନେଉଛନ୍ତି, ତାହେଲେ ଆପଣଙ୍କର ଟୋଟାଲ୍ ଡିସକନେକ୍ଟ କରିଦେବେ। ଯଦି ଆପଣଙ୍କର ପୋଷ୍ଟପେଡ଼୍ରେ ଯଦି ଆଗରୁ ବିଲ୍ ଜେନେରେଟ୍ ହେଇଯାଇଛି, ତାହେଲେ ଆପଣଙ୍କୁ ସେମିତି କିଛି ପେମେଣ୍ଟ ଦେବାକୁ ହିଁ ପଡ଼ିବନି। ଆଣ୍ଡ ଏଇଟା ମୋ ସହିତ ହେଇଛି ବୋଲି ମୁଁ ଆପଣଙ୍କୁ ଜଣେଇଲି। ଆଉ ଯଦି ବି ଆପଣ ସେଇ ସମ୍ମୁଖରେ ଆସିକି ଭାବିଥାନ୍ତି କି ୟୁଟ୍ୟୁବରେ ମୋତେ କିଛି ମିଳିଯାଏ, ତାହେଲେ ଯଦି ଲାଗିଥାଏ ଯେ ହଁ, ମୋ ନଲେଜ୍ ଆପଣଙ୍କର କିଛି ହେଲ୍ପଫୁଲ୍ ଆସିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।